ମତେ ଦିଅନ୍ତୁ ରଖିବାକୁ ମ୍ୟାଡ଼ାମ, ଯେଉଁ ଦୁଇ ଦିନରେ ଯେଉଁ ବହୁଳ ପରିମାଣର ଗଞ୍ଜା ଧରାହେଇଛି, କ'ଣ କହିବେ? କେଉଁଠି କେତେ ଧରାହେଇଛି, କେତେ ଜଣ ରଖିଛନ୍ତି? ଆମର ଦେଖନ୍ତୁ, ଇଲେକ୍ସନ୍କୁ ମଧ୍ୟନଜର ରଖିକି ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ତେଣୁକରି ଆମର ପୁଲିସ ଫୋର୍ସର ବି ଆକ୍ଟିଭିଟି ଷ୍ଟ୍ରିଞ୍ଜେଣ୍ଟ କରିଦିଆହେଇଛି, ଯେହେତୁ ତା ଯୋଗୁଁ ଆମର ଗତ ତିନି ଦିନ ଭିତରେ ଜୟପୁର ସବ୍ ଡିଭିଜନ୍ ଆଉ ନିୟର ବାଇ ବୋରିଗୁମାରେ ଆମର 4 କେସ୍ କରାହେଇଛି NDPS ଆକ୍ଟ ଆକର୍ଡ଼ିଂଲି। ଏଥିରେ ଆମର ଟୋଟାଲ 1 ଟନ୍ 1000 KG ଅଧିକ ଗଞ୍ଜେଇ ଜବତ କରାଯାଇଛି। ସେଥିରେ ଆମର ଟୋଟାଲ 12 ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏ 12 ଭିତରେ ଜଣେ ମହିଳା ବି ଇନକ୍ଲୁଡେଡ଼ ଅଛନ୍ତି, ସେ ତାଙ୍କୁ ଆଜ୍ ଅ ପ୍ରକ୍ସି ୟୁଜ୍ କରୁଥିଲେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରିବା ପାଇଁ। 3 ଗାଡ଼ି, ଗୋଟେ ସ୍ୱିଫ୍ଟ ଡିଜାୟାର, ଗୋଟେ ସାଣ୍ଟ୍ରୋ, ଗୋଟେ ଟାଟା ଟିଆଗୋ, ଆଉ ଗୋଟେ ଟ୍ରକ୍ ରାଜସ୍ଥାନ ନମ୍ବର ପ୍ଲେଟ୍ର ଜବତ କରାଯାଇଛି। ଏଥିରେ ଆମର ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶର ଲୋକମାନେ ଇନକ୍ଲୁଡେଡ଼ ଥିଲେ, ଅଲଙ୍ଗ ୱିଥ୍ ଓଡ଼ିଆ ଲୋକମାନେ। କେତେ ଟଙ୍କା ହେଇ ମାର୍କେଟରେ କ'ଣ ରେଟ୍ ଅଛି? ଯେତିକି ଗଞ୍ଜେଇ ଜବତ କରାଯାଇଛି ତା'ର ମାର୍କେଟ ଭାଲ୍ୟୁ ଦେଖିଲେ ପାଖାପାଖି 2.5 crore ହେବ। ଆମର ସବୁ ପୋଲିସ ଷ୍ଟେସନ୍ସର ଯେଉଁ ISIs ମାନେ ଅଛନ୍ତି ଆଉ ଯେଉଁ SIs ମାନେ ଅଛନ୍ତି, ସେମାନେ ଆକ୍ଟିଭଲି ଫ୍ଲାଇଙ୍ଗ ସ୍କ୍ୱାଡ଼ ଆଉ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଯେଉଁ ବନାଯାଇଛି ତା ଅଣ୍ଡରରେ ଆକ୍ଟିଭଲି ଚେକିଂ କରୁଛନ୍ତି। ଆଉ ଟିଲ୍ ଆମର ଇଲେକ୍ସନ୍ସ ହେବ ଏଇଟା ଆକ୍ଟିଭଲି ଚେକିଂଟା ଚାଲିବ। ତାପରେ ବି ଯେଉଁ ଗଞ୍ଜେଇ ଚୋରାଚାଲାଣ ଅଛି, ଯେଉଁଟା କୋରାପୁଟରେ ହେଉଛି ବୋଲି ଆମକୁ ଜଣାପଡ଼ିଛି, ସେଥିପାଇଁ ଆମର ISI ବାଲେଶ୍ୱର ଗିଧି ଆଉ OIC ଧୀରେନ ଯିଏ ଅଛନ୍ତି ସଦର ଥାନାର, ସେମାନେ ଆକ୍ଟିଭଲି ୟାକୁ ପରସ୍ୟୁ କରିବେ ଆଣ୍ଡ ଆମେ ଏଇଟାକୁ ବନ୍ଦ କରିବାର ଚେଷ୍ଟା କରିବୁ। ବାରମ୍ବାର ବରିଗୁମା ହେଉ କି ଜୟପୁର ହେଉ କି ସଦର ହେଉ କି ବୈପାରିଗୁଡ଼ା ହେଉ, ବାରମ୍ବାର ଗଞ୍ଜେଇ ଚାଲାଣକୁ ରୋକ ଲଗାଉଥିଲେ ମଧ୍ୟ ବଢ଼ି ବଢ଼ି ଚାଲିଛି, କିନ୍ତୁ କମିବାର ନାଁ ନେଉନି, କେଉଁଠି ସମସ୍ୟା ରହୁଛି? ଏଇଟା ଯେଉଁଟା ଆପଣ କହୁଛନ୍ତି, ସମସ୍ୟା ତ ଅଛି, ଆମେ ଇନଭେଷ୍ଟିଗେସନ୍ କରୁଛୁ ସେଥିପାଇଁ କି ଏଇଟା କାହିଁକି ଏମିତି ହେଉଛି ଆଉ ୟାର କ'ଣ ପସିବୁଲ୍ ୱେଜ୍ ଅଛି ୟାକୁ ବନ୍ଦ କରିବାର। କିନ୍ତୁ ଯେମିତି ଆପଣ କହୁଛନ୍ତି ବଢ଼ି ବଢ଼ି ଚାଲିଛି, ମୁଁ ଡିସାଗ୍ରି କରିବି ଟିକେ, ବଢ଼ି ବଢ଼ି ଚାଲିନି। ପୋଲିସର ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏଇଟା ଡେଫିନେଟଲି କମିଛି ଆଣ୍ଡ ଆମେ ଆଗକୁ ବି ଚେଷ୍ଟା କରିବୁ କି ଏଇଟା ଆମେ ଟୋଟାଲି ବନ୍ଦ କରିପାରିବୁ। ଥ୍ୟାଙ୍କ ୟୁ। ସେ ଜାଗାରେ ପହଞ୍ଚି ପାରିଲେ ଆମର ଏମିତି ଗଞ୍ଜେଇ ମଣ୍ଡି ଯେଉଁଟା କହୁଛନ୍ତି ଏମିତି କିଛି ନାହିଁ ପର୍ଟିକୁଲାର୍ଲି, ସେଇଟା ମାନେ ଚାଷ କରୁଛନ୍ତି, ଚାଷୀମାନେ ଚାଷ ଭଳିଆ ତାକୁ କରୁଛନ୍ତି, ରେଗୁଲାର କ୍ରପିଂ ପ୍ୟାଟର୍ନରେ ସେଇଟା କରୁଛନ୍ତି। ସେଇଭଳିଆ ଜାଗାକୁ ଆମେ ଆଇଡେଣ୍ଟିଫାଇ କରିବାର ଚେଷ୍ଟା କରୁଛୁ ଆଉ ଯେମିତି ଯେମିତି ଯେଉଁଠି ମିଳୁଛି ସେଠି ଆମ ଫୋର୍ସ ଯାଇକି ସେ ଚାଷକୁ ଡିଷ୍ଟ୍ରୟ ବି କରୁଛୁ।